ଘର ସମ୍ଭାଳୁଥିବା ମହିଳା ଏବେ ସମ୍ଭାଳୁଛନ୍ତି କ୍ଷେତ। ଘର କାମ ସହିତ ଅତିରିକ୍ତ ଆୟ ପାଇଁ ଯୋଡ଼ି ହୋଇଛନ୍ତି କୃଷିରେ। ଏକାକୀ ନୁହେଁ, ସାମୂହିକ କୃଷିରେ ସଫଳତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓସ୍ତିଆ ପଞ୍ଚାୟତ ବାମ୍ଫିସାହି ଗାଁରେ ଗଠିତ ମା ମଙ୍ଗଳା ମହିଳା ଗୋଷ୍ଠୀ। ଗୋଷ୍ଠୀର ସଭ୍ୟାମାନଙ୍କୁ ଏବେ ଏକାଠି ଚାଷ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିଗତ ଏକ ବର୍ଷ ହେବ ଏହି ମହିଳାମାନେ ଏକ ଏକର ଜମିରେ ଥାଇଲାଣ୍ଡ ରେଡ୍ ଆପଲ୍ ବେର୍ ଚାଷ କରି ଏବେ ପାଉଛନ୍ତି ଲାଭ। ବ୍ୟାଙ୍କ ଋଣ ଓ ବାଲେଶ୍ୱର ଉଦ୍ୟାନ ବିଭାଗରୁ 400 ଚାରା ଯୋଗାଡ଼ କରି ବର୍ଷକ ତଳେ ସେମାନେ ସାମୂହିକ ଉଦ୍ୟାନ କୃଷି ଆରମ୍ଭ କରିଥିଲେ। ଏବେ ସେମାନଙ୍କ ଶ୍ରମ ସାର୍ଥକ ହୋଇଛି। ବର୍ଷକର ଗଛରେ ଭଲ ଫଳ ଆସିଛି ବୋଲି ଦାୟିତ୍ୱରେ ଥିବା ଗାଁର ବାସିନ୍ଦା ଧୀରେନ୍ଦ୍ର ସାହୁ କହିଥିବା ବେଳେ, ସରକାରୀ ସହାୟତା ମିଳିଲେ ଆଗକୁ ଅଧିକ ଆଉ ଏକର ଜମିରେ ଚାଷ କରିବି ବୋଲି କହିଛନ୍ତି ଦଳର ସମ୍ପାଦିକା ଝୁନାରାଣୀ ମହାନ୍ତି। ଦାୟିତ୍ୱ ନେଇଛି, ରକ୍ଷଣାବେକ୍ଷଣ କରୁଛି, ତାର ଟ୍ରିଟମେଣ୍ଟଟା ମୁଁ ନେଉଛି। ଜିନିଷଟା ଆମେ ଲଗେଇଥିଲୁ, ଯାହା ବର୍ଷକର ସକ୍ସେସଫୁଲ ହେଇଛି। ଏ ଆୟୁର୍ବେଦ ଆଭେଲେବୁଲ ହେବ, ପ୍ରତିଦିନ ନ କଲେ ଫେରେ ଜିନିଷଟା ନଷ୍ଟ ହୋଇଯିବ ନା। ଜିନିଷ ସବୁବେଳେ ଆଭେଲେବୁଲ 24 ଘଣ୍ଟା ବର୍ତ୍ତମାନ ରହିବାକୁ ପଡ଼ିବ। ଏ ଯେଉଁ କୋଳି ଚାଷ କରିକି ଆମେ ଆମର ଅଭାବଟାକୁ ଆମେ ଛୁଆପିଲା ପାଠଶାଠ କେମିତି ପଢ଼ିବେ ସେଟା ଅଭାବ ରହିଲା, ସେଥିଲାଗି ଆମେ ଟିକେ ଆଗେଇଲୁ ଏ ଚାଷ କରିକି କେମିତି ଉନ୍ନତି କରିମୁ। ଦିନକୁ 30 କେଜି 40 କେଜି 50 କେଜି ଏମିତି କୋଳି ଆମଦାନୀ କରୁଛୁ ଆମେ ଆଗକୁ ଆଣନ୍ତୁ, କିନ୍ତୁ ଆଉ ଟିକେ ଉନ୍ନତ କରନ୍ତୁ, ଆମର ଭବିଷ୍ୟତ ଟିକେ ଛୁଆପିଲାଙ୍କ ପାଇଁ ଆମେ ଦେଖନ୍ତୁ। ଗଛରେ ଆସିଛି ପେନ୍ଥା ପେନ୍ଥା ଫଳ, ରଙ୍ଗ ଓ ଆକାର ଲୋଭନୀୟ ହୋଇଛି। ଦୈନିକ ଏଠାରୁ 30-40 କେଜି ତୋଳାଯାଇ କୋଳି ବିକ୍ରି ହେଉଛି। ରଙ୍ଗ ଆକାର ଓ ସ୍ୱାଦ ଅତୁଳନୀୟ ହୋଇଥିବାରୁ ବିକ୍ରି ପାଇଁ ହେଉନାହିଁ ସମସ୍ୟା। ବେପାରୀ ଗାଁକୁ ଆସି କିଣି ନେଉଛି କୋଳି। ଥାଇ ରେଡ୍ ଆପେଲ୍ ବେର୍ ସହିତ ବଲ୍ ସୁନ୍ଦରୀ ଓ ମିସ୍ ଇଣ୍ଡିଆ ପ୍ରଜାତିର କୋଳି ମିଶାମିଶି ହୋଇ ଲାଗିଛି। ଏବେ ଅମଳ ଋତୁ ଚାଲିଥିବାରୁ କୋଳି ତୋଳିବାଠାରୁ ବଜାର ପାଇଁ ପ୍ୟାକ୍ କରିବା ଯାଏଁ ସବୁ କାମ ଏକାଠି କରୁଛନ୍ତି ମା ମଙ୍ଗଳା ମହିଳା ଗୋଷ୍ଠୀ। ପ୍ରଥମ ବର୍ଷରେ ଦୈନିକ 30-40 କେଜି ତୋଳା ଯାଉଥିବାରୁ ଖୁସି ପ୍ରକଟ କରିଛନ୍ତି ମହିଳା। ପାଠ ପଢ଼ାଇବା, ତାଙ୍କ ସ୍ୱାସ୍ଥ୍ୟ, ଖାଇବା ପିଇବା ଯେଉଁ ଅଭାବ ଥିଲା, ଅଭାବରୁ କିଛି ତାଙ୍କର ଦୂର ହେଇଛି। ଗୋଟେ ଏକର କରିଛନ୍ତି, ଇଏ ବି ଆଉ କିଛି ଆଉ ଗୋଟେ ଏକର ବି ତାଙ୍କର ବର୍ତ୍ତମାନ ରଖିଛନ୍ତି, ଆଶା କରିବେ ବୋଲି ସରକାରଙ୍କୁ ଅନୁରୋଧ କରୁଛୁ। ଆଉ କିଛି ବି ସାହାଯ୍ୟ ଯଦି ଆମର ମା ମଙ୍ଗଳା SHG କିଛି ସାହାଯ୍ୟ କରିବେ ତାହେଲେ ଆଗେଇବେ। ଏଥିରେ ଭଲ ଇନକମ୍ ହେଉଛି, ଆମେ ଫାଷ୍ଟ ଏ ବର୍ଷ କରିଛୁ ଆଉ ରୋଜଗାର ଭଲ ଚାଲିଛି। ଆଉ SHG ମା ମଙ୍ଗଳା SHG ଗ୍ରୁପ୍ରୁ ଆମେ ଏ ଚାଷଟା କରିଛୁ, କିଲେ 2 କିଲୋ କରିକି ବିକୁଛୁ, ଦିନକୁ 40 କେଜି 50 କେଜି ବିକ୍ରି କରୁଛୁ। ଆଉ ହାତ ଖର୍ଚ୍ଚ ଉଠିଯାଉଛି, ପିଲାମାନଙ୍କ ଖର୍ଚ୍ଚ ବି ମେଣ୍ଟେଇ ପାରୁଛୁ। ଏହି ମହିଳା ଦଳଙ୍କ ନିକଟରେ ଡିଗ୍ରୀ ନାହିଁ, କିନ୍ତୁ ନିଜର ଉତ୍ସାହ ଜରିଆରେ ତିଆରି କରିଛନ୍ତି ଅର୍ଥକାରୀ ଉଦ୍ୟାନ କୃଷିର ସଫଳ କାହାଣୀ। ଚାନ୍ଦବାଲିରୁ ଭାଗ୍ୟରଥ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।